जोने संबंधित भाई को मंचों पर लाख रुपए पंद्रह मिनट पर ऐसे ऑक्सीजन उधर एटेंडेंट भाई ऐसे के लोगाला पर तंग कर जीवन टा मोचला पांच छह जोड़ रोगी छटपट रोग ले जीवन जीवार उग्र जिला तंग कर इस ओबु जिनिस के जिला प्रशासन तथा राज्य सरकार ध्यान देना जरूरी हो ची चलते लगे एटेंडेंट नॉर्थ और डॉक्टर को संख्या बढ़ावा नितान जरूरी आउट ऑफ बॉडी दिन सला सरकार तथ्य रुचौच অত্যন্ত উজ্জ্বল মানে মৃত্যু সংখ্যা বলাঙ্গীরে বিগত আট দিন ভিতরে ছপন জন মৃত্যুবরণ করেছেন করোনা রোগী যেন মানে যেটাকি সরকার বর্তমান সুদ্ধা এই আট দিনের ছয় জন মৃত্যু ঘোষণা করেছে তো কাহার স্বার্থরে পঞ্চাশ জন রোগী করোনার মৃত্যুবরণ কলা পরে বি কাহার স্বার্থরে সরকার ও জেলা প্রশাসন সেটা ঘোষণা নাই করবার জয় শ্রীরাম ସନ୍ତୋଷ କୁମାର ଭୋଳ କେତେ ଆଇନ ଦେବ ଆଇନ ଓଡ଼ିଶା ପ୍ରଦେଶ ମହାମନ୍ତ୍ରୀ ଆଉ ଯେନ୍ ସାମ୍ବାଦିକ ସମ୍ମିଳନୀ ଥିଲା ତାର ଉଦ୍ଦେଶ୍ୟ କ'ଣ ଆଜ୍ଞା ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ହେଲା ଆଜି କେଶରିଆ ହିନ୍ଦୁ ବାହିନୀ ବଲାଙ୍ଗୀର ଜିଲ୍ଲା ତରଫରୁ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି କରୋନା ପରିଚାଳନାକେ ନେଇକରି ବଲାଙ୍ଗୀର ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାର ଯେନ୍ ତ୍ରୁଟିପୂର୍ଣ୍ଣ ପରିଚାଳନା କରୁଛନ୍ ତାର ଉଦ୍ଦେଶ୍ୟରେ ଆଜି ସାମ୍ବାଦିକ ସମ୍ମିଳନୀ ଡକାଯାଇଥିଲା ଆଉ ଏ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆମେ ଜିଲ୍ଲା ପ୍ରଶାସନ ଆଉ ରାଜ୍ୟ ସରକାରଙ୍କୁ କିଛି ଦାବି ଜଣାଉଛୁ ଆଶା ବିଶ୍ୱାସ ରଖୁଛୁ ସେ ଆଗାମୀ ଦିନରେ ସେ ଦାବିକେ ପୂରଣ କରିବୁ କଥା ଅଛେ ଏଇଟା ଗଣମାଧ୍ୟମକେ ସରକାର ଗୋଟେ ପକ୍ଷରେ କୋଭିଡ଼ ୱାରିଅର୍ କୋଭିଡ଼ ଯୋଦ୍ଧା ବୋଲି ଡିକ୍ଲାରେସନ୍ କରୁଛନ୍ କିନ୍ତୁ ଗଣମାଧ୍ୟମକେ ସଠିକ୍ ତଥ୍ୟ ନେଇଦେବା ଆଜ୍ଞା ବଲାଙ୍ଗୀର ଜିଲ୍ଲାରେ ବିଗତ ଆଠ ଦିନ ଭିତରେ ଛପନ ଜଣ ମୃତ୍ୟୁବରଣ କରିଛନ୍ କରୋନା ଯୋଗୁଁ କିନ୍ତୁ ସରକାର ଏପର୍ଯ୍ୟନ୍ତ ସେ ଆଠ ଦିନ ଭିତରେ ଛଅ ଜଣ ମୃତ୍ୟୁବରଣ କରିଛନ୍ ବୋଲି ଘୋଷଣା କରିଛନ୍ କାହା ସ୍ୱାର୍ଥରେ ସରକାର ଏଇଟା କରୁଛନ୍ ଆମର ପାଖରେ ଡେଟ୍ ୱାଇଜ୍ ତଥ୍ୟ ଅଛି ଆଜ୍ଞା ପ୍ରତ୍ୟେକ ଦିନ ୱାଇଜ୍ ତଥ୍ୟ ରଖିଛୁ ଫଟୋ ଭିଜୁଆଲ୍ ବି ରଖିଛୁ ଦ୍ୱିତୀୟ କଥା ଗୋଟେ ବ୍ୟକ୍ତି ବିଶେଷ ଯଦି ମୃତ୍ୟୁବରଣ କରୁଛି ତାର ଡେଡ଼ବଡ଼ିକେ ବାର ଘଣ୍ଟା ତେର ଘଣ୍ଟା ଛଅ ଘଣ୍ଟା ଏ ପ୍ରକାର କାଁ କରି ୱାର୍ଡ଼ ଭିତରେ ରଖାଯାଉଛି ଯଦ୍ୱାରା କି ଅନ୍ୟ ରୋଗୀମାନଙ୍କର ମାନସିକ ସ୍ତରରେ ଅବସ୍ଥା ଖରାପ ହେଉଛି ତାଙ୍କୁ ଯଥାଶୀଘ୍ର ସେ ଜାଗାରୁ ଡେଡ଼ବଡ଼ିକେ ଉଠାବାର କଥା ଜିଲ୍ଲା ପ୍ରଶାସନ ଯେହେତୁ ନିଜେ ଉଠେଇକି ନେଉଛେ ନିଜେ ପୁରଉଛେ ସେଥିର୍ଲାଗି ଆମେ ଜିଲ୍ଲା ପ୍ରଶାସନ ଆଉ ମେଡ଼ିକାଲ କର୍ତ୍ତୃପକ୍ଷ ପାଖରେ ଏଇ ଦାବିଟା ଜଣାଉଛୁ ତୃତୀୟ କଥା ମ୍ୟୁନିସିପାଲିଟି ଦାୟିତ୍ୱ ନେଇଛେ ଡେଡ଼ବଡ଼ିକେ ପୁରାବାର ଲାଗି ସଠିକ୍ ପରିମାଣରେ କାଠ ନେଇଦେବାର ଯଦ୍ୱାରା କି ସେ ଡେଡ଼ବଡ଼ି ଗୁଡ଼ାକ ଠିକ୍ ହିସାବରେ ନାଇଁ ପଡ଼ବାର ଦ୍ୱିତୀୟ କଥା ଯେନ୍ ବସ୍ତି ପାଖରେ ନେଇକିରି ଡେଡ଼ବଡ଼ି ପଡ଼ଉଛନ୍ ସେ ଜାଗାରେ ମ୍ୟୁନିସିପାଲିଟିର କିଛି ଷ୍ଟାଫ୍ ସେ ଜାଗାରେ ନିୟୋଜିତ କରୁନ୍ ପୋଲିସକେ ବି ନିୟୋଜିତ କରାଯାଉ ନଚେତ୍ ବସ୍ତି ବାସିନ୍ଦା ବିରୋଧ କରୁଛନ୍ ତ ଡେଡ଼ବଡ଼ିଟା ପୋଡ଼ି ନାଇପାରବା ଏଇ ଜାଗାରୁ ସେ ଜାଗାକେ ବୁଝିବାକୁ ପଡ଼ୁଛି ତୃତୀୟ କଥା ହେଲା ପୋଲିସ ପ୍ରଶାସନ ଅନ୍ୟ ଜିଲ୍ଲାରେ ଆମେ ଦେଖୁଛୁ ବିଭିନ୍ନ ସହରରେ ପୋଲିସମାନେ ମାସ୍କ ସାନିଟାଇଜର ମାଟିକି ଲୋକଙ୍କୁ ସଚେତନ କରୁଛନ୍ ଆୱାରନେସ୍ କରୁଛନ୍ କିନ୍ତୁ ବଲାଙ୍ଗୀର ଜିଲ୍ଲାରେ ଫାଇନ୍ କାଟୁଛନ୍ କିମ୍ବା ମାଡ଼ ଦେଉଛନ୍ ଆଜ୍ଞା ଲୋକ ଏକ ତ ନିଜେ କଷ୍ଟରେ ଅଛନ୍ ସେଥିରେ ପିଟବାରଟା କେତେ ଦୂର ଦରକାର ଆମେ ପିଟିକିରି କେବେ କାହାକେ ସଚେତନ ନାଇଁ କରିପାରୁ ଆମେ ତାଙ୍କୁ ବୁଝେଇକି ସଚେତନ କରିପାରୁ ତୃତୀୟ ଦିନେ ସରକାର ପଦକ୍ଷେପ ନେଇଛନ୍ ଆସନ୍ତା କାଲିଠାରୁ ଆସନ୍ତା ପାଞ୍ଚ ତାରିଖରୁ ଉଣେଇଶ ତାରିଖ ପର୍ଯ୍ୟନ୍ତ ଚଉଦ ଦିନର ଲକଡାଉନର ବ୍ୟବସ୍ଥା ଲାଗି ଲକଡାଉନର ବ୍ୟବସ୍ଥାକେ ଆମେ ଯେନ୍ ପଦକ୍ଷେପ ନେଇଛନ୍ ଆମେ ସ୍ୱାଗତ କରୁଛୁ ଡେରିରେ ହେଲେ ବି ସରକାରଙ୍କ ନିଦ ଭାଙ୍ଗିଛେ ପିପିଲି ଉପନିର୍ବାଚନ ପାଇଁ ସେ କାଳପୂରଣ ନୀତି କରିକିରି ଗୋଟେ ମାସ ପର୍ଯ୍ୟନ୍ତ ଲକଡାଉନରେ ଘୁଞ୍ଚେଇ ଦେଲେ କିନ୍ତୁ ନେଇଛନ୍ ସ୍ୱାଗତଯୋଗ୍ୟ ପଦକ୍ଷେପ କେବଳ ଘୋଷଣା କଲେ ନାଇଁ ହୁଏ ସେ ସମୟ ଭିତରେ ଟିକାକରଣକେ ପ୍ରାଥମିକତା ଦେବାର ଜରୁରୀ ଅଛେ ଦ୍ୱିତୀୟତଃ କୋଭିଡ଼ ପରୀକ୍ଷଣ ପରୀକ୍ଷା ଯେନ୍ କରାଯାଉଛେ ତାର ବୃଦ୍ଧି କରାଯାଉ କୋଭିଡ଼ ୱାର୍ଡ଼ରେ ବେଡ଼ ସଂଖ୍ୟା ବଢ଼ାଯାଉ ଆଇସିୟୁରେ ବେଡ଼ ସଂଖ୍ୟା ବଢ଼ାଯାଉ ଏବଂ ଆଟେଣ୍ଡାଣ୍ଟ ନର୍ସ ଆଉ ଡାକ୍ତରଙ୍କ ସଂଖ୍ୟା ବଢ଼ାଯାଉ ଆଉ ୱାର୍ଡ଼ ଭିତରେ ଯେନ୍ତା କୌଣସି ଷ୍ଟାଫ୍ ଅବହେଳା ନାଇଁ କରେ ତାର ଉପରେ ଦୃଷ୍ଟି ଦିଆଯାଉ ଏଇଟା ଜିଲ୍ଲା ପ୍ରଶାସନ ଆଉ ଏଇଟା ଜିଲ୍ଲା ପ୍ରଶାସନ ଆଉ ମେଡ଼ିକାଲ କର୍ତ୍ତୃପକ୍ଷ ପାଖେ ଆମର ଦାବି